ଗର୍ବର ଦିନ, ଆମ ଗୌରବର ଦିନ। ସୁନ୍ଦର ଭାବରେ ଜାରି ରହିଛି ଆଜିର ଏହି ପବିତ୍ର କାର୍ଯ୍ୟକ୍ରମ। ପରଫର ହୋଇ ଉଡ଼ୁଛି ତିରଙ୍ଗା ଏବଂ ଏହି ସୁନ୍ଦର ଆଜିର ଏହି ପରିବେଶ, ମନମତାମଣିଆ ପରିବେଶରେ ଚାଲିଛି ଏହି ପବିତ୍ର କାର୍ଯ୍ୟକ୍ରମ। ପରେ ପରେ ଅଛନ୍ତି ନୋଡାଲ ୟୁପି ସ୍କୁଲ ଫିରିଙ୍ଗିଆର ଗାଇଡ ଗ୍ରୁପ ଏବଂ ତାପରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଫିରିଙ୍ଗିଆ ସିଭିଲିଆନ ବଏଜ। ତାପରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଫିରିଙ୍ଗିଆ ସିଭିଲିଆନ ଗର୍ଲସ। ପରେ ପରେ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ନେଡ଼ିଜଗର ସିଭିଲିଆନ ଗର୍ଲସ। ସୁନ୍ଦର ଭାବରେ ଜାରି ରହିଛି ଆଜିର ଏହି ମହାନ ଦିବସର ଏହି ବ୍ଲକ ସ୍ତରୀୟ ପ୍ୟାରେଡ଼ କାର୍ଯ୍ୟକ୍ରମ। ହମାରେ ଦେଶ କୋ ବଦଲ ସକତେ ହେଁ, ହମ ପିଛେ ନହିଁ ରହି ସକତେ। ଯାହା ବି ସମସ୍ୟା ଆସୁଛି ତାର ସମାଧାନ ଆମେ ନିଶ୍ଚିତ ଭାବରେ କରିବୁ, ନିଶ୍ଚିତ ଭାବରେ ଆଜି ବଜାୟ ରଖିଛୁ। ସେଇ ମହାମନିଷୀଗଣ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ସ୍ୱପ୍ନର ଭାରତର ପରିକଳ୍ପନା କରିଥିଲେ, ଆମେ ନିଶ୍ଚିତ ଭାବରେ ତାକୁ ସଫଳ କରିବୁ। ବର୍ତ୍ତମାନ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଡିଣ୍ଡିରା ଗାଁ ବଏଜ ଆଣ୍ଡ ଗର୍ଲସ। ପରେ ପରେ ଜୁନିୟର ଗ୍ରୁପର ପ୍ରଥମେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ନେଡ଼ିପଦ ଜେଆର୍ସି ଜୁନିୟର ଏଡ୍ରସ୍। ସେବା ଭାବନା ମନ ଭିତରେ ରଖିଛୁ, ଯେଉଁ ସେବା ଭାବନା ପାଇଁ ଆମ ଭାରତ ପ୍ରସିଦ୍ଧ ସାରା ପୃଥିବୀରେ, ସେହି ସେବା ଭାବନାକୁ ଆମ ମନ ଭିତରେ ଜାଗ୍ରତ କରାଇବେ ଏବଂ ଆମେ ନିଶ୍ଚିତ ଭାବରେ ସେବା କରିବୁ। ସେହି ଭାବନାକୁ ମନ ଭିତରେ ରଖି ଆଗକୁ ଆଗକୁ ବାହାରି ଚାଲିଛନ୍ତି ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ନେଡ଼ିପଦ ଜେଆର୍ସି। ପରେ ପରେ ପୁଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଫିରିଙ୍ଗିଆ ଜେଆର୍ସି। ସେବାର ଭାବନା ଅତି ସୁନ୍ଦର ଭାବନା, ସେହି ଭାବନାକୁ ମନ ଭିତରେ ରଖି ଆଗକୁ ମାରି ଚାଲିଛନ୍ତି। ପରେ ପରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଫିରିଙ୍ଗିଆ ଜୁନିୟର ଗର୍ଲସ ଏବଂ ପରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଫିରିଙ୍ଗିଆ ଜୁନିୟର ବଏଜ। ନା ହିନ୍ଦୁ ବନେଗା ନା ତୋ ମୁସଲମାନ ବନେଗା, ଇନସାନ କି ଔଲାଦ ହେ ଇନସାନ ବନେଗା। ମୋ ମଣିଷ ମଣିଷର ଭାବନା ନେଇ ମୁଁ ଆଗକୁ ମାରି ଚାଲିଛି ପବିତ୍ର ଦିବସରେ ଏହି ମହାନ କାର୍ଯ୍ୟକ୍ରମ। ଅତି ମହାନ ଏହାର ମହାନତା। ସେ ବିପ୍ଳବୀ ମାନଙ୍କର ବଳିଦାନକୁ ଆମେ ଯେଉଁ ଆଜି ସ୍ୱାଧୀନତା ପାଇଛେ, ସେହି ଭାବନାକୁ ଆଗରେ ରଖି ଇକୋ କ୍ଲବ ଯିବା ପରେ ନାହାଣା ଗାଁ ପ୍ରୋଜେକ୍ଟ ୟୁପି ସ୍କୁଲ ଏବଂ ବର୍ତ୍ତମାନ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦିଣ୍ଡିରାଙ୍ଗା ଆଉ ଗୋଟିଏ ଗ୍ରୁପ ଜୁନିୟରର ବଏଜ ଆଣ୍ଡ ଗର୍ଲସ। ଅତି ସୁନ୍ଦର ଭାବରେ ଜାରି ରହିଛି ଆଜିର ଏହି ପବିତ୍ର କାର୍ଯ୍ୟକ୍ରମ ଏବଂ ପରେ ପରେ ସବ୍ ଜୁନିୟର ଗ୍ରୁପ୍, କୁନି କୁନି ଛାତ୍ରଛାତ୍ରୀମାନଙ୍କର ଟ୍ରୁପ୍,